ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖି ଆପଣଙ୍କ ମନରେ ଭୟ ସଞ୍ଚାର ହେଉଥିବ ନିଶ୍ଚୟ। ଆପଣଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଥିବ, ଏଭଳି ଦୁଃସାହସିକ କାର୍ଯ୍ୟ କ'ଣ ପାଇଁ? କାରଣ ବ୍ରିଜ୍ ଉପରେ ଅଟକିଛି ଯାତ୍ରୀବାହୀ ଟ୍ରେନ୍, ଆଉ ତଳେ ଏ ଯୁବକ ଦୁଇ ଜଣ କ'ଣ କରୁଛନ୍ତି? ଜଣେ ପେଟେଇ ପେଟେଇ ଆଗକୁ ବଢ଼ୁଛନ୍ତି, ଆଉ ଜଣେ ଝୁଲି ରହିଛନ୍ତି। ଆଜିର ରିଲ୍ସ ଜମାନାରେ ଆପଣ ଭାବୁଥିବେ ଏହା ଲାଇକ୍ ପାଇବା ପାଇଁ କରାଯାଉଛି, କିନ୍ତୁ ନା ଆଜ୍ଞା, ଯେତେବେଳେ ଆପଣ ସତ କଥା ଜାଣିବେ, ଏ ଦୁଇ ଜଣଙ୍କୁ ସାବାସୀ ନ ଦେଇ ଆପଣ ରହିପାରିବେନି। କାରଣ ତଳେ ପେଟେଇ ପେଟେଇ ଯାଉଥିବା ଯୁବକ ଆଉ ବ୍ରିଜ୍ରେ ଝୁଲି ରହିଥିବା ଯୁବକ ଦୁଇ ଜଣ ହେଉଛନ୍ତି ଲୋକୋ ପାଇଲଟ ଓ ଆସିଷ୍ଟାଣ୍ଟ ଲୋକୋ ପାଇଲଟ। ତ ଏବେ ମନରେ ପୁଣି ଆଉ ଥରେ ପ୍ରଶ୍ନ ଉଙ୍କି ମାରୁଥିବ, ଏମାନେ ଟ୍ରେନ୍ ଛାଡ଼ି ଏଠି କରୁଛନ୍ତି କ'ଣ? ତ ଆପଣଙ୍କୁ ଆମେ ସୂଚାଇ ଦେବାକୁ ଚାହୁଁଛୁ, ଏ ଦୁଇ ଜଣ ଦେବଦୂତ ସାଜି ନିଜ ଜୀବନକୁ ବିପଦରେ ପକାଇ ମରାମତି କାମ କରିଛନ୍ତି, ଫଳରେ ଏକ ବଡ଼ ଅଘଟଣ ଦୂର ହୋଇପାରିଛି। ଏଭଳି ଘଟଣା ବିହାରରେ ଘଟିଥିବା ଖବର ମିଳିଛି। ପ୍ରେସର ଲିକ୍ ହେତୁ ବିହାରରେ ପୋଲ ମଝିରେ ହଠାତ୍ ଟ୍ରେନ୍ଟି ଅଟକି ରହିଥିଲା। ଲୋକ ପାଇଲଟ ନିଜ ଜୀବନକୁ ବିପଦରେ ପକାଇ ସମସ୍ୟାର ସମାଧାନ କରିଥିଲେ। ସେ ପୋଲ ଉପରେ ଟ୍ରେନ୍ ତଳେ ଗୁରୁଣ୍ଡି ଗୁରୁଣ୍ଡି ଯାଇ ଇଞ୍ଜିନ୍ର ପ୍ରେସର ଠିକ୍ କରିଥିଲେ। ତ ଦର୍ଶକ ବନ୍ଧୁ, ଦେଖିଲେ ତ କେମିତି ଏକ ବଡ଼ ଅଘଟଣ ଟଳିଗଲା? ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ। Hello 10th examinees, are you searching for a school with integrated coaching? Join TSG Gurukul associated with its academic learning partner Physics Wala. Call 9438782020.